ପୋଲିସ ବ୍ୟବସ୍ଥାକୁ ଫୁକ୍, କଙ୍ଗାରୁ କୋର୍ଟରେ ହେଉଛି ନିଷ୍ପତ୍ତି। ମାସ ମାସ ଧରି ବାସନ୍ଦ ହୋଇଛନ୍ତି ତିନି ପରିବାର। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତ ଫାଣ୍ଡି ନିକଟସ୍ଥ ତାଳବସ୍ତ ଗାଁରେ ପୁଣି କଙ୍ଗାରୁ କୋର୍ଟରେ ଦଣ୍ଡିତ ହୋଇଛନ୍ତି ତିନି ପରିବାର। ପ୍ରଥମେ ନିଆଁପାଣି ବାସନ୍ଦ ହୋଇଥିଲା। ଖବର ପ୍ରସାରଣ ପରେ ଏବେ ଗ୍ରୋସରୀ ସାମଗ୍ରୀ ସହ ସେଲୁନ୍ ପ୍ରବେଶ ଉପରେ ବି କଟକଣା ଲଗାଇଛି କଙ୍ଗାରୁ କୋର୍ଟ। ଗ୍ରାମ କମିଟି ଦଣ୍ଡବିଧାନ କରିଥିବା ବେଳେ ପୋଲିସ ସବୁ ଜାଣି ନ ଜାଣିବାର ଅଭିନୟ କରୁଥିବା କହିଛନ୍ତି ବାସନ୍ଦ ପରିବାର। ତାଳବସ୍ତରେ ବାସନ୍ଦ କରିଛନ୍ତି, ଆମକୁ ଦୋକାନ ବଜାର ସେ ମିଲ୍ ବାଲା ସେ ବାରିକ ଆଉ ଚିକେନ ଆଉ ପ୍ରତ୍ୟେକ ଜିନିଷ ଆମକୁ ଆହୁରି ଟାଇଟ୍ କରିକି ବନ୍ଦ କରିଛନ୍ତି। ଯେହେତୁ ଆମେ ଗଲା ପରେ ଆମକୁ ମନା କରୁଛନ୍ତି ଯେ ବର୍ତ୍ତମାନ ସଭାରୁ ଅର୍ଡ଼ର ଆଣିଲେ ଆମେ ବର୍ତ୍ତମାନ ଦବାନବା କରିବୁ। ଆଜି ଫାଣ୍ଡି ଅଧିକାରୀଙ୍କ ପାଖକୁ, କାହିଁକି ନା ଆମର ଗ୍ରାମରେ ଯେଉଁ ଆମକୁ ବାସନ୍ଦ କରାଯାଇଛି ଦୀର୍ଘ ତିନି ମାସ ହେଲା ବାସନ୍ଦ କରାହେଲାଣି। ଆମେ ମାସକ ଦେଢ଼ ମାସ ତଳେ ଆମେ ପୁଣି ଲିଖିତ ଅଭିଯୋଗ ବି କରିଥିଲୁ, ତା ଉପରେ କିଛି ସେ ଆକ୍ସନ୍ ନେବେ ବୋଲି କହିଥିଲେ, କିନ୍ତୁ ସେମିତି କିଛି ସନ୍ତୋଷଜନକ ଆକ୍ସନ୍ ଆମକୁ ରିପୋର୍ଟ ନ ମିଳିବାରୁ ଆମେ ପୁଣି ଆଜି ଆସିଥିଲୁ। ଆଉ ଏବେ ପୁଣି ଆମକୁ ଆହୁରି କଡ଼ାକଡ଼ି ନିୟମ କରାଯାଉଛି ଯେ ତୁମକୁ ଦୋଳ ଭୋଗ ଖୁଆଇବୁନି, ଠାକୁର ତୁମ ଦୁଆରେ ଭୋଗ ଖାଇବେନି। ଆଉ ମୌଳିକ ଅଧିକାର ଯେମିତି ଆମର ଚିକେନ୍ ଆଣିବାକୁ ଯଦି ଯିବୁ, ସେ ଚିକେନ୍ କାଉଣ୍ଟର ବାଲା ମନା କରୁଛନ୍ତି ଯେ ଆମକୁ ଉପରୁ ପ୍ରେସର ହେଇଛି ଯେ ଆମେ ଦେବୁନି ତୁମକୁ। ତାପରେ ମୋବାଇଲ ଦୋକାନ ବି ସେ କହୁଛି ଯେ ନାଇଁ, ଆମେ ଆମକୁ ଉପରୁ ମାନେ ପରମିଶନ ନ ମିଳିଲା ଯାଏ, ସଭା ଭିତରୁ ପରମିଶନ ନ ଆଣିଲା ଯାଏ ଆମେ ଆପଣଙ୍କୁ ଦେଇପାରିବୁନି। ଏବେ ଶୁଣନ୍ତୁ ମାମଲା କ'ଣ, କାହିଁକି କଙ୍ଗାରୁ କୋର୍ଟରେ ଦଣ୍ଡିତ ହେଲେ ଏହି ତିନି ପରିବାର। ତାଳବସ୍ତ ଗାଁର ସ୍ୱର୍ଗତ ମଦନ ସାହୁଙ୍କର ନିଜସ୍ୱ ଜମି, ଯାହାକୁ ସ୍କୁଲ ପିଲା ଖେଳ ପଡ଼ିଆ ଭାବେ ବ୍ୟବହାର କରୁଥିଲେ। ମଦନ ସାହୁଙ୍କ ପରିବାର ସଂଖ୍ୟା ବୃଦ୍ଧି ପାଇବାରୁ ତିନି ପୁଅ ସେହି ଜମିରେ ଘର ନିର୍ମାଣ କରିବାକୁ ଗଲାବେଳକୁ ଗାଁ ଲୋକେ ବିରୋଧ କଲେ। ଅଦାଲତର ଦ୍ୱାରସ୍ଥ ହେବାରୁ କଙ୍ଗାରୁ କୋର୍ଟରେ ଦଣ୍ଡବିଧାନ କରାଯାଇଛି। ଧାନ ମିଲର ଚାଉଳ ପେଶୁନାହିଁ କିମ୍ବା ଗ୍ରୋସରୀ ଦୋକାନୀ ସଉଦା ଦେଉନାହିଁ, ଏମିତିକି ମୋବାଇଲ ଦୋକାନୀ ଫୋନ୍ ରିଚାର୍ଜ ମଧ୍ୟ କରୁନାହିଁ। ସେଲୁନ୍ରେ ବାଳ କାଟିବା, ମାଂସ କିଣିବା ଠାରୁ ଆରମ୍ଭ କରି ସବୁଥିରେ କଟକଣା ଲଗାଇଛନ୍ତି ଗାଁ ଲୋକେ। ଫାଣ୍ଡି ଅଧିକାରୀ କହିଛନ୍ତି ଧୀରେ ଧୀରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବୁ। ଛକର ପ୍ରେସିଡେଣ୍ଟ ମନା କରିଥିଲେ, ହେଲେ ସାହି ତାଙ୍କ ଯେ ଲୋକ ଆସିବାକୁ ମନା କରିଥିଲେ, କହିଥିଲେ ତାଙ୍କ ମୋବାଇଲ ଯିଏ ବି ଆସିବେ ତାଙ୍କୁ ମନା କରିବେ, ତାଙ୍କର ଏତିକି କଥା କହିଥିଲେ ଆଉ। ପଚାରିଥିଲେ ଆମକୁ ଦୋକାନ, ତାଙ୍କୁ ଆସିଲେ ତାଙ୍କ କାମ କରିବ ନାହିଁ, ଆମେ ସେ ଆମ ପ୍ରେସିଡେଣ୍ଟ ଆମକୁ ଡାଇରେକ୍ଟ ମନା କରିଥିଲେ ଓପନଲି ଏଠି। ଆଜ୍ଞା ସେ ପଞ୍ଚାୟତ ତାଙ୍କୁ ସେ କହିବେ କ'ଣ କାହିଁକି ଗାଁ ବାଲା ବନ୍ଦ କରିଛି, ସିଏ କ'ଣ ସିଏ କହିବେ ସିଏ ଗାଁ ମନା କରିଛନ୍ତି କହିଥିଲେ ଯେ ଆଜ୍ଞା ପରିବା ଦୋକାନୀ ଆଉ ଡାଲି ଚାଳ ଦୋକାନ ଆଉ ଜଳଖିଆ ଦୋକାନ, ତାଙ୍କୁ ଯାଇ ମୁଁ ପଚାରିଛି, ସେମାନେ କହିଲେ ନାଇଁ ତ ଆମକୁ ମନା କରାଯାଇନି, କିନ୍ତୁ ଏଇଆ ହେଇଛି ତାଙ୍କର ସେ ଯେଉଁ ଜମିବାଡ଼ି ପାଇଁ ଏସବୁ ଆସେ ତାଙ୍କର ଯେ ଗାଁ ଭିତରେ ମନମାଳିନ ହେଇଛି, କିନ୍ତୁ ଆମର କାହାକୁ ଆମେ ମନା କରୁ, ସେ ତ ଆସି ନେଉଛନ୍ତି ସଉଦାପତ୍ର ନେଉଛନ୍ତି, ଆଉ ଗାଁରେ ତ ଚଳୁଛନ୍ତି, ପାଣି ତ ଚାଲିଛି, ଗାଧୋଉ ତ ଅଛନ୍ତି। ପୋଲିସ ନୁହେଁ, ଗାଁ କମିଟି କରୁଛି ନିଷ୍ପତ୍ତି, ଆଉ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ପୋଲିସ ଚୁପ୍ ବସିବା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି କାହିଁକି ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେଉନି ପୋଲିସ, ପୋଲିସର ଏହା ଦାୟିତ୍ୱ ନୁହେଁ କି? ବାଙ୍କୀରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।